महिला डाक्तरଙ୍କୁ ମୁଁ ବଳତ୍କାର କରିନି କି ହତ୍ୟା ବିଷୟରେ କିଛି ଜାଣିନି ଆଉ କେହି ବଳତ୍କାର ପରେ ହତ୍ୟା କରି ମତେ ଫସାଇ ଦେଇଛି କହିଲା ସଞ୍ଜୟ ଯେତେ ଇଚ୍ଛା ପରୀକ୍ଷା କର କି ଟେଷ୍ଟ କର କହିଲେ ମୁଁ ରାଜି କିନ୍ତୁ ପ୍ରକୃତ ହତ୍ୟାକାରୀକୁ ଧର ସଞ୍ଜୟର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ମାମଲାରେ ଆସିଲା ନୂଆ ମଡ ହଁ ହଁ ମୁଁ ନିର୍ଦ୍ଦୋଷ ମତେ ଜାଣି ଶୁଣି ଫସାଇ ଦିଆଯାଇଛି ମହିଳା ଡାକ୍ତରଙ୍କୁ ମୁଁ ବଳତ୍କାର କରିନି କି ହତ୍ୟା ବିଷୟରେ କିଛି ବି ଜାଣିନି ଏବେ ଜେଲ୍ରେ ଥାଇ ଏମିତି ବିକଳ ଚିତ୍କାର କରି କହୁଛି ରାକ୍ଷସ ସଞ୍ଜୟ ଯାହାଫଳରେ ପୋଲିସ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି ଆଉ ତାହାରି ପାଇଁ ପୋଲିସ ମାନେ ରାତି ସାରା ଶୋଇପାରୁନାହାନ୍ତି କୋଲକାତାର ଆର୍ଚିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ବଳତ୍କାର ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ୟୁଟର୍ନ ମାରିଛି ଏହି ମାମଲା ଏବେ ଓଡ଼ିଶା ଅପେରା ପରି ନାଟକୀୟ ମୋଡ଼ ନେଇଛି ସଞ୍ଜୟଙ୍କ ଓକିଲ କବିତା ସାର୍ କହିଛନ୍ତି ଯେ ସଞ୍ଜୟ ଚାହୁଁଛନ୍ତି ଯେ ତାଙ୍କର ପଲିଗ୍ରାଫ ପରୀକ୍ଷା କରାଯାଉ ଯାହାଦ୍ୱାରା ସତ୍ୟ ପଦାକୁ ଆସିପାରିବ ଆଉ ସଞ୍ଜୟ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ତେବେ ଏହି ଘଟଣାର ତଦନ୍ତ କରୁଥିବା ସିବିଆଇକୁ ସଞ୍ଜୟ ସମସ୍ତ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି ଯାହାଫଳରେ ପ୍ରକୃତ ଅପରାଧୀ ଧରାଯିବ ତେବେ ସଞ୍ଜୟର ଏମିତି କଥାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି ପାପି କେବେ ବି ନିଜ ପାପ କର୍ମକୁ ସ୍ୱୀକାର କରିବନି ବୋଲି ଲୋକେ କହୁଛନ୍ତି ତେବେ ସଞ୍ଜୟଙ୍କ ଓକିଲ କବିତା ସାର୍କ ଗଣମାଧ୍ୟମକୁ କହିଛନ୍ତି ଯେ ପଲିଗ୍ରାଫ ପରୀକ୍ଷା ପାଇଁ ସଞ୍ଜୟଙ୍କ ସମ୍ମତି ନିଆଯିବା ପରେ ମୁଁ ସେଠାରେ ଉପସ୍ଥିତ ଥିଲି ସେ ପରୀକ୍ଷା ପାଇଁ ତାଙ୍କ ସମ୍ମତି ଦେଇଥିଲେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ପଲିଗ୍ରାଫ ପରୀକ୍ଷା କ'ଣ ବୁଝାଇଥିଲି ଓ ଏହାପରେ ସେ ରାଜି ହୋଇଯାଇଥିଲେ ତାଙ୍କ କହିବା ଅନୁସାରେ ସଞ୍ଜୟ ବିରୋଧରେ ଅଭିଯୋଗ ଆଣିଥିବାରୁ ସେ ବର୍ତ୍ତମାନ ଅନେକ ମାନସିକ ଚାପରେ ଅଛନ୍ତି ତେଣୁ ସେ ଚାହୁଁଛନ୍ତି ଯେ ସତ୍ୟ ବାହାରକୁ ଆସୁ କବିତା ସାର୍ଙ୍କ ଅନୁଯାୟୀ ସଞ୍ଜୟ ରୟ କହିଛନ୍ତି ଯେ ସେ ଏହି ଅପରାଧରେ ଜଡ଼ିତ ନୁହନ୍ତି ତେଣୁ ସେ ଯେକୌଣସି ପ୍ରକାରର ପରୀକ୍ଷା ପାଇଁ ପ୍ରସ୍ତୁତ ଏହି ଘଟଣାର ସମସ୍ତ ଅନୁସନ୍ଧାନରେ ସହଯୋଗ କରିବେ କିନ୍ତୁ ଜଣେ ମହିଳା ଡାକ୍ତରଙ୍କ ସହ ଅତ୍ୟାଚାର ଅଭିଯୋଗ ହୋଇଥିବା ସଞ୍ଜୟର ୟୁଟର୍ନ ଭାରି ଆଶ୍ଚର୍ଯ୍ୟଜନକ କାରଣ ଗିରଫ ପରେ ସେ ନିଜେ ନିଜ ଅପରାଧ ସ୍ୱୀକାର କରିଛନ୍ତି ସେତେବେଳେ ପୋଲିସ ହେପାଜତରେ ପଚରା ଉଚରା ବେଳେ ସେ କହିଥିଲେ ଯେ ହଁ ମୁଁ ଏ ଅପରାଧ କରିଛି ମୋତେ ଫାଶୀ ଦିଅ କିନ୍ତୁ ଏବେ ସେ ନିର୍ଦ୍ଦୋଷ ବୋଲି ନିଜକୁ କହୁଛି ଏପଟେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ପଲିଗ୍ରାଫ ପରୀକ୍ଷାକୁ ଅନୁମୋଦନ କରିଛନ୍ତି ଏହା ପୂର୍ବରୁ 4 ଜଣ ଟ୍ରେନିଂ ଡାକ୍ତର ଏବଂ ପୂର୍ବତନ କଲେଜ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ପରୀକ୍ଷା ପାଇଁ ଅନୁମୋଦନ ମଧ୍ୟ ମିଳିଛି ଏହା ସହିତ ସ୍ୱତନ୍ତ୍ର କୋର୍ଟ ଅଭିଯୁକ୍ତଙ୍କୁ 14 ଦିନ ପାଇଁ ନ୍ୟାୟିକ ହେପାଜତକୁ ପଠାଇଛନ୍ତି ତେବେ ଆଗକୁ ସଞ୍ଜୟଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ସାରା ଦେଶ ଅପେକ୍ଷା କରିଛି ବ୍ୟୁରୋ ରିପୋର୍ଟ G7 ଓଡ଼ିଆ